ఆ మసాలా పూర రెడీ, మసాలా రెడీ అండి. ఆ మసాలా రెడీ అండి. మన గుట్ట గుట్ట సొప్పకాయ ఒకటాదాకాయ చూస్తున్నాము రెడీ చల్చి మసాలా తగ్గుతుంది. పూరా రసం గుట్ట గుట్ట అది గుట్ట గుట్ట పూరా కొరికి మజా నే అవి యాపర గాయ సైడ్ అయితే మంచి కూడా కొట్టాం. బొట్టం గాయ ఆమె కొస చల్చి ఆమె బొట్టం గాయ కొస చల్చి పూరా గుట్ట గుట్ట తగ్గుతుంది. ఇక తగ్గుతుంది రసం కూడా గుట్ట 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 రసం పలగారం బాగున్నాయి అవునా. ବର୍ତ୍ତମାନ ଖାଇଦେବା ଆଉ ତାପରେ ତା ଟେଷ୍ଟ କରୁଛି କେମିତି ଅଛି. ବର୍ତ୍ତମାନ ତା ପକୋଡ଼ା ପକୋଡ଼ା ସବୁ ଖାଇସାରିଛି ଅଲରେଡ଼ି, କାହିଁକିନା ପିଲା କି ହିସାବରେ ଆସନ୍ତା ଆସିନଥିଲେ ତ କମ୍ ପିଲା ଆସିଲେ ସେଥିପାଇଁ ଆମେ ଆଗେ ପକୋଡ଼ା ପକୋଡ଼ା ଖାଇସାରିଛେ. ତ ବର୍ତ୍ତମାନ ଏଇନା ଆମର ଭାତ ଆଉ ଚିକେନ୍ ମିଶିକି ଖାଇବା କାରଣ ପକୋଡ଼ା ସରିଯାଇଛି. ବାଡ଼ୁଛନ୍ତି ଆମ ସିଦ୍ଧାର୍ଥ ଭାଇ ଆଗେ ଚିକେନ୍ କାଢ଼ା ହେଉଛି ତାପରେ ଝୋଳ ଫୋଳ ହେବ. তো হে গাইস গুড ইভিনিং এন্ড জয় জগন্নাথ, তো ওয়েলকাম ব্যাক টু মাই নিউ ব্লগ. তো গাইস বর্তমানে এই টাইম 8:30 মানে রাতে এই ব্লগটা স্টার্ট হচ্ছে. আপ কি পেই গাইস ব্লগটা স্টার্ট হচ্ছে সেটাই আমি আপনাকে কই দেব. অ্যাকচুয়ালি গাইস আজ সানডে আর সানডে আজ দিন সারা মানে দুই দিন হলানি দেহ ভাল নাই. তো দেহ ভাল নাই বলি সেপাই কাড়ে যাইনি দিন সারা শুইতিলি. তো হঠাৎ আজ ইভিনিং রে প্ল্যান হলা যে আজ টিকে চিকেন ফিকেন কিছু প্রোগ্রাম আছে আমার. তো পার্টি প্রোগ্রাম আজ কিছু আছে টিকে. তো চিকেন ফিকেন কিছু গোটে প্রোগ্রাম আজ সন্ধ্যাবেলা ডিসাইড হলো যেটা কি প্রণয় ভাই প্রকাশ ভাই মানে সব আমার জটনী পিলা মিশিকি দৌছন. তো সেপাই গাইস ব্লগটা বনাই দেলি. বর্তমান তো গাইস মার্কেটিং সরি যাইছি ଏଇଟା ଦେଖୁଥିବେ ମାର୍କେଟିଂ ଗାଇ ସରିଯାଇଛି ସବୁ ଏଇଟାରେ ଅଛି. ଏଇଠି ଆମର ଅଛି ପିଆଜ ରସୁଣ ସବୁ ଏଇଆରେ ଅଛି. ଏହାର ମସଲା ଫସଲା ସବୁ ଆମେ ନେଇ ଆସିଛେ. ଆଉ ଚିକେନ୍ ଟା ହେଇଛି ଗୌତମ ଭାଇ, ତ ସେ ଚିକେନ୍ ନେଇକି ଆସିଛି. ରୋଷେଇ ଘର ବର୍ତ୍ତମାନ ଚାଲିଛି କାମ, ରୋଷେଇ ଘରେ ଆମ କାମ କରୁଛନ୍ତି. ଏଇଟା ହେଲା ଆମର ତ୍ରିଲୋଚନ ଭାଇ ଆଉ ସେଇଟା ହେଲା ଆମର ବିଶ୍ୱଜିତ ଭାଇ. ତ ଜଟଣୀ ପିଲା ଗାଇସ୍ ଆଜି ଆମ ପିକନିକ୍ କରୁଛନ୍, ଏଇଟା ଗାଇସ୍ ଇଭିନିଂରେ ହଠାତ୍ ପ୍ଲାନ୍ ହେଲା. ତ ସେଇପାଇଁ ଗାଇସ୍ ରାତିରେ ଏଇ ବ୍ଲଗ୍ଟା ବନଉଛି. ତ ଦେଖବା ଗାଇସ୍ ଆଜି ଆମର ରୋଷେଇ କିଏ କରୁଛି, କିନା ପ୍ରକାଶ ହେଇ ତ ଦେହ ଭଲ ନାହିଁ ତାଙ୍କର ବି, ତ ସେ ନେଇ ପଳେଇବେ. ରୋଷେଇ କିଏ କରୁଛି ଆଜି ଦେଖବା, ତ କିଏ ଗାଇସ୍ ରୋଷେଇ କରୁଛି ଦେଖବା, ଆଉ କେମିତି ଟେଷ୍ଟ ହେଉଛି ଆଜି. ମୁଁ କେବେ ଭାଇମାନେ ତ ସଦାବେଳେ ଗାଇସ୍ ପ୍ରକାଶ ଆମ ରୋଷେଇ କରେ, କିନ୍ତୁ ଆଜି ପ୍ରକାଶ ଦେହ ଭଲ ନାହିଁ ଆଉ କିଏ ଗୋଟେ ରୋଷେଇ କରିବ. ତ କିଏଟା ରୋଷେଇ କରୁଛି ଆଗେ ଦେଖବା, ଆଉ ଖାଇବାର କେମିତି ହେଇଛି ସେଟା ତ ହେଇ ସାରିଲେ ଜଣାପଡ଼ିବ. ତ ଆପଣ ଗାଇସ୍ ଭିଡ଼ିଓ କେମିତି ୱାଚ୍ କରୁ, ଆପଣଙ୍କ ଗାଇସ୍ ଫୁଲ୍ ବ୍ଲଗ୍ ଆପଣଙ୍କୁ ଦେଖେଇବି. ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା. ବର୍ତ୍ତମାନ ଆମ ସବୁ ଜିନିଷ ଆସିଯାଇଛି ଆଉ ବର୍ତ୍ତମାନ ଆମ ସବୁ କାମ ଚାଲିଛି. ମୁଁ ବି ଟିକେ ରୋଷଣ ଫୋଷଣ ଛଡ଼ାଉଥିଲି ସେପାଇଁ ଟିକେ ଭିଡ଼ିଓ ବନେଇତେ ବି ଲେଟ୍ ହେଇଗଲା. ତ ଦେଖେଇ ଦେଉଛି ଗାଇସ୍ କେମିତି ଆମର କାମ ଚାଲିଛି ଏଇଠି ବର୍ତ୍ତମାନ. ବନେଇଗାରେ ତୁ ଏଇ ଛୁଆଟା ପାଇଁ ମୋ ଏଇଠି ଶୁଣା ଯାଉନି, କିଛି ଗ୍ରାଇଣ୍ଡିଂ କରୁଛି ବୋଲି ଶୁଣା ଯାଉନି. କ୍ୟା ଗୁଣ୍ଡା ବନେଇଗା ଏଇ ଛୁଆଟା ପାଇଁ ଗ୍ରାଇଣ୍ଡିଂ ହଉ, ଗ୍ରାଇଣ୍ଡିଂ ଚାଲିଛି, ଗ୍ରାଇଣ୍ଡିଂ ପାଇଁ କିଛି ଶୁଣା ଯାଉନି ଏଇ ପିଲାଟା ପାଇଁ. ଏଇ ଏଇ ଛୁଆଟା, ଏଇ ଛୁଆଟା ହେଇଛି କି ହେଇଛି ହେଇନି, କିଛି ସମୟ ଲାଗିବ, କିଛି ସମୟ ଲାଗିବ ନା. ତ ସେଇଠି ଗାଇସ ଆମ ପ୍ରଣୟ ଭାଇ କାମ କରୁଛନ୍, ରୋଷେଇ ପ୍ରକାଶ ଭାଇ ସେଇଟା ଆମର ସେଇ ଗୌତମ ଭାଇ ପ୍ରକାଶ ପ୍ରକାଶ ବି ଦେହ ଭଲ ନଥାଇକି କାମ କରୁଛନ୍ ପକୋଡ଼ା ପାଇଁ ଚାଲିଛି. ଗାଇସ୍ ଏଇ ଭାଇଟା ଆମକୁ କେତେଦିନ ରାନୀ ପଣ୍ଡା ସାଙ୍ଗରେ ମିଶେଇ ଦେବେ. ମସଲାର ବାସନାଟା ଗୋଟେ ଅଲଗା, କଟା ପିଆଜ ନା କି କଟା ପିଆଜ ଏଠି ଗାଇସ୍ ବର୍ତ୍ତମାନ ପକୋଡ଼ା ଚାଲିଛି, ଆମ ପକୋଡ଼ା ଚାଲିଛି, ପକୋଡ଼ା ତ ଗାଇ ଦେଖନ୍ତୁ ଏଇଠି ସବୁ ଆମର କାଟାକୁଟି ସରିଯାଇଛି, ସେଇଠି ଆମର ସବୁ ରୋଷେଇ ଚାଲିଛି, ଏଇଠି ଗ୍ରାଇଣ୍ଡିଂ ଚାଲିଛି, ସେଇଠି ଆମର ଗୌତମ ଭାଇ ଶୋଇଛନ୍ ଫଡ଼ିଆ ମେଲେଇକି. ଭାତ ବି ରେଡି ହେଇଛି, ଆମର ମସଲା ଚାଲିଛି, ଯାହା କହ ବାସନାଟା ବଢ଼ିଆ ଲାଗୁଛି. ପ୍ରକାଶ ଭାଇ ତୁମକୁ ଥଣ୍ଡା ହେଇ ଜ୍ୱର ହେଇଛି, ତୁମେ କି ପାଇଁ ପାଣିରେ ଘାଣ୍ଟୁଛ କ'ଣ, କେତେ ଖଟୁଛ ମୋତେ ଖରାପ ଲାଗୁଛି ଥଣ୍ଡା ପାଣି. ତୁମେ ତ ଭାଇ ଦେହ ଭଲ ଅଛି, ଭାଇର ଦେହ ଖରାପ ଅଛି ତୁମର, ତୁମକୁ ଭାଇ ଜଣା ପଡ଼ୁନି. ଏ ଆମ ଚିକେନ୍ଟା, ଏଇଟା ଚିକେନ୍ଟା ଭାଇ ଚିକେନ୍ ଏଇଠି ରଖିଛ,
ଆଉ ଆମ ରୋଷେଇ ସିଧା ଷ୍ଟାର୍ଟ ହେଇଯିବ। ସିଧା ଆପଣଙ୍କୁ ଗାଇସ୍ ମୁଁ ରୋଷେଇ ଦେଖୁଛି କେମିତି ଆମ ରୋଷେଇ କରୁଛନ୍। ବର୍ତ୍ତମାନ ତ ପ୍ରକାଶ ସାହିର ବି ଦେହ ଭଲ ନଥାଇକି ବି ସେ ବର୍ତ୍ତମାନ ରୋଷେଇ କରୁଛନ୍। ତ ଗାଇସ୍ ଏକାଥରେ ଆପଣଙ୍କୁ ଦେଖିବି ରୋଷେଇ ଟାଇମ୍ରେ ଏକାଥରେ ଦେଖିବି ଯେ ଆମର ଏଇଠି କେମିତି ରୋଷେଇ କରନ୍। ପ୍ରକାଶ ସାହିର ଦେହ ଭଲ ନାହିଁ ହେଲେ ବି ସେ ରୋଷେଇ କରୁଛନ୍। ପ୍ରଣୟ ଭାଇ ବି ତାଙ୍କ ସାଥ ଦେଉଛନ୍। ତ ଭାତ ହେଇସାରିଛି, ଖାଲି ଚିକେନ୍ଟା ହେବାର ଅଛି। ଏଠି ମସଲାଟା ବର୍ତ୍ତମାନ କଷା ଚାଲିଛି। ଏକାଥରେ ଗାଇସ୍ ଚିକେନ୍ ହେଲା ପରେ ଆପଣଙ୍କୁ ଦେଖାଉଛି ମୁଁ କେମିତି ଚିକେନ୍ଟା ଆମର ରନ୍ଧା ଚାଲିଛି। ପକୋଡ଼ା ବି ଏକାଥରେ ଗାଇସ୍ ଦେଖେଇବି। ଏଠି ଗୌତମ ଭାଇ ଆମର କହିସାରିଲେଣି ପକୋଡ଼ା କଥା। ଏକାଥରେ ଗାଇସ୍ ଚିକେନ୍ ଆଉ ପକୋଡ଼ାଟା ଆମର ରନ୍ଧା ହେଲେ ଦେଖିବି। କାହିଁକିନା ମୋତେ ବି କିଛି କାମ କରିଥିବ, କାହିଁକିନା କେହି ପିଲା ନାହାନ୍ତି, ପୁଣି ଏଠି ଅଦା ପଦା ବାଟି ହେବ, ପୁଣି ଆଉ ରସୁଣ ଅଦା ପେଣ୍ଡିଂ ଅଛି ମୋର, ସେଇ ରସୁଣ ବି ଛଡ଼େଇ ଦେବ। ତ ଏକାଥରେ ଗାଇ ଚିକେନ୍ ଆଉ ପକୋଡ଼ା ବେଳେ ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଏମିତି ଗାଇସ୍ ଭିଡ଼ିଓକୁ ୱାଚ୍ କରୁ। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଟିକେ ଏଠି କାମ କରିସାରେ, ତାପରେ ଆପଣଙ୍କୁ ଗାଇସ୍ ସବୁ ଦେଖାଉଛି। Like I'm floating through the air. So guys, finally ଆମ ମାଂସ ବି ରେଡି ହେଇଗଲାଣି। ମାନେ ଅଦା ଅଛି ନା, ମାନେ କି କହୁଛ ଆମ ବର୍ତ୍ତମାନ ଗାଇସ୍ କଷା ଚାଲିଛି। ପୁରା ଗୋଟା ଗୋଟା ଦେଖନ୍ତୁ, ଏଇଆ ଦେଖନ୍ତୁ ରସୁଣ ଗୁଡ଼ା ଗୋଟା ଗୋଟେ ଗୋଟା ଗୋଟେ ରସୁଣ ହେଇଯା ସବୁ ଅଲଗା ରଙ୍ଗ ବନେଇଛ ନା। ପ୍ରକାଶ ଭାଇ ମୋ ଭାଇଙ୍କ ଆଜି ଦେହ ଖରାପ। ପ୍ରଣୟ ଭାଇ ଏକଲା ମୋ ଭାଇ ଖଟୁଛନ୍, କେହି ନାହିଁ। ପ୍ରଣୟ ଭାଇ ଏକଲା ଖଟୁଛନ୍। କି କହୁଛ ଭାଇ କୁହ, ପକୋଡ଼ାଟା ଯିବ ଭାଇ କୁହନି, କି ଲେଖାଇଛି ପଛଆଡ଼େ, କି କହୁଛ କୁହ କୁହ କି କହୁଛ। ତ ଆଉ ଦଶ ମିନିଟ୍ ପରେ ଆମ ମାଂସ ରେଡ଼ି ହେଇଯିବ। ପକୋଡ଼ା ବି ବର୍ତ୍ତମାନ ରେଡ଼ି ହେଇଛି, ସେଥିରେ ଟିକେ ପକୋଡ଼ାରେ ଲୁଣ କମ୍ ଥିଲା। ଆଉ ଦଶ ମିନିଟ୍ ପରେ ଆମ ମାଂସ ବି ରେଡ଼ି ହେଇଯିବ, ତାପରେ ଗାଇସ୍ ଖାଇବା ଥିଲା। ଆଉ ଦଶ ମିନିଟ୍ ପରେ ଆମ ଚିକେନ୍ ବି ରେଡ଼ି ହେଇଯିବ। ବର୍ତ୍ତମାନ ଚିକେନ୍ କଷା ଚାଲିଛି, ଆଉ ଅଧା ମାନେ ସରିଯାଇଛି, 50% ଉପରେ ସରିଯାଇଛି କାମ, ଆହୁରି ଚାଲିଛି ଚିକେନ୍ କଷା। ବର୍ତ୍ତମାନ ଢାଙ୍କା ହେଲା, ଆଉ ଦଶ ମିନିଟ୍ ପରେ ଆମ ଚିକେନ୍ ବି ରେଡ଼ି ହେଇଯିବ। ବର୍ତ୍ତମାନ ଗାଇସ୍ ପକୋଡ଼ା ଆମର ଚାଲିଛି, ଚିଲି କରିବାର ଥିଲା କିନ୍ତୁ ବହୁତ ଲେଟ୍ ହେଇଗଲାଣି, ଟାଇମ୍ ହେଲାଣି 10:30, ତ ବହୁତ ଲେଟ୍ ହେଇଗଲାଣି, ସେପାଇଁ ପକୋଡ଼ା କରିଦେଉଛେ, ପକୋଡ଼ା ହିଁ ଖାଇଦେବା, ଚିଲି ଭାବୁଥିଲେ କରିବା, ବାକି ଚିଲି ହେବନି ଏବେ। ତ ଦେଖିଲେ ତ ଗାଇସ୍ ଯେମିତି ଆମ ଚାଲିଛି, ଏଇନା ବର୍ତ୍ତମାନ ମାଂସ କଷା ଚାଲିଛି, ଭାତ ଭାତ ଆଗ ସବୁ ରେଡ଼ି ହେଇଯାଇଛି। ତ ଆଉ ଟିକେ ପରେ ଗାଇସ୍ ଆମ ସବୁ ରେଡ଼ି ହେଇଯିବ, ତାପରେ ଖାଇବା। ଆଉ ଆପଣଙ୍କୁ କହିବି ଯେ ଆମ ଭାଇମାନେ କେମିତି ରାନ୍ଧିଛନ୍। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଦେଖିଦେବା ଆଉ କି କାମ ଚାଲିଛି। ତ ଗାଇସ୍ ବର୍ତ୍ତମାନ ଆମ ସବୁ ରେଡ଼ି ହେଇଗଲାଣି, ଭାତ ଭାତ ରେଡ଼ି ହେଇଛି। ଚିକେନ୍ଟା ପୁରା ଅଲଗା ରଙ୍ଗ ବାସୁଛି, ଚିକେନ୍ ଗାଇସ୍ ରେଡ଼ି ହେଇଛି, ପୁରା ଗୋଟା ଗୋଟା ରସୁଣ ପଡ଼ିଛି, ଦେଖୁଛନ୍ତି ଭାତ ଭାତ ବର୍ତ୍ତମାନ ରେଡ଼ି ହେଇଛି, ବାଢୁଛନ୍ତି ଆମ ସିଧା ଦହି। ଆଗେ ଚିକେନ୍ କାଢ଼ା ହେଉଛି, ତାପରେ ଝୋଳ ଫୋଳ ହବ। ବର୍ତ୍ତମାନ ଆମ ସବୁ ଖିଆପିଆ ଚାଲିଛି, ରାତି 12 ହେଇଗଲାଣି ବର୍ତ୍ତମାନ। ଆଉ ଭାତ ଭାତ ପୁରା ଗରମ ଗରମ ଆସିଛି, ସବୁ ଭାତ ଟିକେ ଥଣ୍ଡା ହେଇଛି ବର୍ତ୍ତମାନ, ସବୁ ଖାଇବା ଆରମ୍ଭ କଲେଣି। ମୁଁ ନାଇଙ୍କ ଦେହ ଭଲ ନାହିଁ, ସେପାଇଁ ରୁଟି ଖାଉଛନ୍, ଚିନୁ ଭାଇ ବି ରୁଟି ଖାଉଛନ୍, ଦେଖିବା କେମିତି ହେଇଛି। ଭାଇମାନେ ରାନ୍ଧିଛନ୍, ସବୁ ଠିକ୍ ଅଛି ଗାଇସ୍, ଖାଲି ଟିକେ ଲୁଣ କମିଯାଇଛି, କାରଣ କାହାକୁ ଲୁଣ କମ୍ ବି ଦରକାର, ବେଶୀ ବି ଦରକାର, ତ ନିଜେ ଲୁଣ ପକେଇକି ବି ସେଟା ଆଡ଼ଜଷ୍ଟ କରିହେବ। ବଟ୍ ଯାହା ବି ହଉ, ଭାଇମାନେ ଆମର ପୁରା ଅଲଗା ରଙ୍ଗ ଆଜି ରାନ୍ଧିଛନ୍, ତରକାରୀ ମସ୍ତ ଲାଗୁଛି, ପୁରା ସିଝି ଯାଇଛି, ଭାତ ଭାତ ବି ପୁରା। ତ ଯାହା ବି ହଉ, ଭାଇମାନେ ବହୁତ ବଢ଼ିଆ ରାନ୍ଧିଛନ୍, ମାଂସ ମାଂସ ପୁରା ସିଝି ଯାଇଛି, ତରକାରୀ ମସଲା ବି ବହୁତ ବଢ଼ିଆ ଅଛି। ତ ଗାଇସ୍ ବହୁତ ଲେଟ୍ ହେଇଗଲାଣି, ବର୍ତ୍ତମାନ ଖାଇଦେବା, ଖାଇକି ଶୋଇଯିବା, କାହିଁକି କାଲି ମର୍ଣ୍ଣିଂରୁ ଡ୍ୟୁଟି ଅଛି। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭାଇଟାକୁ ସପୋର୍ଟ କରିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ଆପଣ ସାଙ୍ଗେ ଦେଖାବା ଆଉ ଏକ ବ୍ଲଗ୍ରେ। ତ ଏବେ ପାଇଁ ବାଏ ବାଏ, ଟେକ୍ କେୟାର୍ ଆଣ୍ଡ ଗୁଡ୍ ନାଇଟ୍।